ଚଳିତ ସପ୍ତାହଟି ଆପଣମାନଙ୍କ ପାଇଁ କିଭଳି କଟିବ, ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ, ସେହି ଅନୁସାରେ ନିଜର ସବୁ କାମ କରନ୍ତୁ। ମେଷ ରାଶିର ଲୋକମାନଙ୍କ ପାଇଁ ରବିବାର ଦିନ ନୂଆ କାରବାର ଆରମ୍ଭ କରିବାର ସୁଯୋଗ ମିଳିବ। ସୋମବାର ଓ ମଙ୍ଗଳବାର ଦିନ ଆପଣମାନଙ୍କର ଖର୍ଚ୍ଚ ବଢ଼ିପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବୁଧବାର ଓ ଗୁରୁବାରରେ ମନସ୍କାମନା ପୂର୍ଣ୍ଣ ହେବ। ଶୁକ୍ର ଓ ଶନିବାର ଆର୍ଥିକ ସ୍ଥିତି ଆପଣମାନଙ୍କର ଠିକ୍ ରହିବ। ବୃଷ ରାଶିର ଲୋକମାନଙ୍କ ପାଇଁ ରବିବାର ଦିନଟି ବହୁତ ଭଲ ରହିବ। ଆଗକୁ କିଭଳି ଉନ୍ନତି କରିବେ, ସେଥିପାଇଁ ନୂଆ ରାସ୍ତା ଖୋଲିଯିବ। ସୋମବାର ଓ ମଙ୍ଗଳବାର ଦିନ ବ୍ୟବସାୟୀମାନଙ୍କ ଲାଗି ଏ ସମୟ ଲାଭପ୍ରଦ ରହିବ। ବୁଧବାର ଓ ଗୁରୁବାର ଦିନ ରାଜନୀତିରେ ସଫଳତା ମିଳିବ। ଶୁକ୍ର, ଶନିବାର ପ୍ରେମରେ ସଫଳତା ମିଳିବ ବୋଲି। ମିଥୁନ ରାଶିର ଲୋକମାନଙ୍କ ପାଇଁ ରବିବାର ଦିନ ଧନ ଲାଭ ହେବ। ସୋମବାର ଓ ମଙ୍ଗଳବାର ଦିନ କୌଣସି ସମସ୍ୟାର ସମାଧାନ ମଧ୍ୟ ହୋଇଯିବ, ତେଣୁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବୁଧବାର ଓ ଗୁରୁବାର ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ଶୁକ୍ରବାର ଓ ଶନିବାର ଦିନ ସମାଜରେ ମାନ ସମ୍ମାନ ମିଳିବ। କର୍କଟ ରାଶିର ଲୋକମାନେ ରବିବାର ଦିନ ପରିବାର ଲୋକମାନଙ୍କ ସହିତ ଅଧିକ ସମୟ କାଟିବାର ସୁଯୋଗ ପାଇବେ। ସୋମବାର ଓ ମଙ୍ଗଳବାର ଦିନ ପ୍ରେମ ସମ୍ବନ୍ଧର ଭଲ ରହିବ। ବୁଧବାର ଓ ଗୁରୁବାର ଦିନ ବାକିଆ ପଇସା ମିଳିପାରେ। ଶୁକ୍ରବାର ଓ ଶନିବାର ଦିନ ଆଶାଠୁ ଅଧିକ ଧନ ଲାଭ ହେବ ବୋଲି ଜଣାପଡ଼ିଛି। ସିଂହ ରାଶିର ଲୋକମାନଙ୍କ ପାଇଁ ରବିବାର ଦିନଟି ବହୁତ ଭଲ ରହିବ। କୌଣସି ଜରୁରୀ କାମ କରିବା ପାଇଁ ଦୂର ଯାତ୍ରା କରିବେ। ସୋମବାର ଓ ମଙ୍ଗଳବାର ଦିନ ନିଜର ଉନ୍ନତି ଆଣିବା ପାଇଁ ସୁଯୋଗ ମିଳିବ। ବୁଧବାର ଓ ଗୁରୁବାର ରାଜନୀତିରେ ଲାଭ ପାଇବେ। ଶୁକ୍ର ଓ ଶନିବାର କିଛି ନୂଆ ଆଶା ମଧ୍ୟ ପୂରଣ ହୋଇଯିବ ଆପଣମାନଙ୍କର। କନ୍ୟା ରାଶିର ଲୋକମାନେ ରବିବାର ଦିନ ନିଶ୍ଚିତ କିଛି ନୂଆ ଦାୟିତ୍ୱ ଗ୍ରହଣ କରିବେ। ସୋମବାର ଓ ମଙ୍ଗଳବାର ଦିନ ଆମଦାନୀ କରିବାର ନୂଆ ନୂଆ ସାଧନ ଆପଣଙ୍କୁ ମିଳିବ, ସେଥିରେ ଆପଣ ଲାଭବାନ ହେବେ। ବୁଧବାର ଓ ଗୁରୁବାର ଦିନ ଭାଗ୍ୟ ଆପଣଙ୍କ ସାଥ ଦେବ, ସେଥିପାଇଁ କାମ ମଧ୍ୟ ଭଲ ହେବ। ଶୁକ୍ରବାର ଓ ଶନିବାର ପ୍ରେମ ବ୍ୟାପାର ମଜବୁତ ହେବ। ତୁଳା ରାଶିର ଲୋକମାନଙ୍କ ପାଇଁ ରବିବାର ମାନ ସମ୍ମାନ ପ୍ରତିଷ୍ଠା ହେବାର ଦିନ ରହିବ। ସେହିଦିନ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସୋମବାର ଓ ମଙ୍ଗଳବାର ଦିନ ଉନ୍ନତି ପାଇଁ ନୂଆ ନୂଆ ଦ୍ୱାର ଖୋଲିବ। ବୁଧବାର ଓ ଗୁରୁବାର ଦିନ ଚାଷୀମାନଙ୍କୁ କିଛି ଲାଭ ହୋଇପାରେ। ଶୁକ୍ରବାର ଓ ଶନିବାର ଦିନ ଚାକିରିରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ ବୋଲି ଆଶା କରାଯାଉଛି। ବିଛା ରାଶିର ଲୋକମାନଙ୍କ ପାଇଁ ରବିବାରଟି ସେତେ ଭଲ ରହିବ ନାହିଁ। କୌଣସି କଥାକୁ ନେଇ ମନ ବିଚଳିତ ରହିବ। ସୋମବାର ଓ ମଙ୍ଗଳବାର ଦିନ ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ, ପୂଜାର୍ଚ୍ଚନାରେ ସମୟ ବିତିବ। ବୁଧବାର ଓ ଗୁରୁବାର ଦିନ ସ୍ଥଗିତ ଥିବା କାମ ପୂର୍ଣ୍ଣ ହେବ। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କୁ ଧନ ଲାଭ ହେବ। ରବିବାର ଦିନ ଆପଣ ନିଜ ଭିତରେ ନୂଆ ଶକ୍ତି ଅନୁଭବ କରିବେ। ଧନୁରାଶିର ଲୋକମାନେ ସୋମବାର ଓ ମଙ୍ଗଳବାର ଦିନ କାମ ପ୍ରତି ଅଧିକ ଉତ୍ସାହ ଦେଖାଇବେ। ବୁଧବାର ଓ ଗୁରୁବାର ଦିନ ମନ ଅଶାନ୍ତିରୁ ମୁକ୍ତ ହେବ। ଶୁକ୍ରବାର, ଶନିବାର ଚାକିରିରେ ସନ୍ତୁଷ୍ଟ ହୋଇ କାମ କରିବେ। ଆପଣଙ୍କୁ ଚାକିରିରେ ମଧ୍ୟ କିଛି ଭଲ ଫଳ ମିଳିବ। ମକର ରାଶିର ଲୋକମାନଙ୍କ ପାଇଁ ରବିବାର ଦିନଟି ଭଲ ରହିବ। ସେହିଦିନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ସୋମବାର ଓ ମଙ୍ଗଳବାର ଦିନ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବୁଧବାର ଓ ଗୁରୁବାର ଦିନ ଦୂରଯାତ୍ରାର ଫାଇଦା ହୋଇପାରେ। ଶୁକ୍ରବାର ଓ ଶନିବାର ଦିନ ସୁଖ ସୁବିଧା ବଢ଼ିବ, ତେଣୁ ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ମିଳିବ ବୋଲି ଆଶା କରାଯାଉଛି। ଚାକିରି ସନ୍ଧାନରେ ଥିବା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ରବିବାର ଦିନଟି ବହୁତ ଭଲ ରହିବ। ଆପଣଙ୍କୁ ଏକ ବଢ଼ିଆ ଚାକିରି ମିଳିବ। ସୋମବାର ଓ ମଙ୍ଗଳବାର ଦିନ ସାମାଜିକ କ୍ଷେତ୍ରରେ ଯଶ ସ୍ୱୀକୃତି ମିଳିବ। ବୁଧବାର ଓ ଗୁରୁବାର ଜୀବନସାଥୀଙ୍କ ସୁଖ ଓ ପ୍ରେମ ପାଇବେ। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କୁ ହଠାତ୍ କୌଣସି ଏକ ସ୍ଥାନରୁ ଧନ ଲାଭ ହେବ, ଯାହାକୁ ପାଇ ଆପଣ ବହୁତ ଖୁସି ହୋଇଯିବେ। ମୀନ ରାଶିର ଲୋକମାନଙ୍କ ପାଇଁ ରବିବାର ଦିନଟି ଭଲ ରହିବନି। ଖାଦ୍ୟ ପାନୀୟରେ କୌଣସି ପ୍ରକାର ବିପଦ ରହିପାରେ, ସେଥିପାଇଁ ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ସୋମବାର ମଙ୍ଗଳବାର ଦିନ କାର୍ଯ୍ୟରେ ବୃଦ୍ଧି ଲାଗି ସୁଅବସର ମିଳିବ, ସୁଖ ସମୃଦ୍ଧି ବଢ଼ିବ। ବୁଧ ଗୁରୁବାର ଦିନ ଧନ ଲାଭ ହେବ। ଶୁକ୍ର ଓ ଶନିବାର ଦିନ ଘରର ବାତାବରଣ ଠିକ୍ ରହିପାରେ, ସେଥିଲାଗି ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ମିଳିବ। ପ୍ରତି ସପ୍ତାହର ରାଶିଫଳ ଜାଣିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ଏହିଠାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆଉ ଅଧିକ କ'ଣ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।